ଶୟନ କକ୍ଷରେ ଏହି ଗୋଟିଏ ଛୋଟ ଭୁଲ ଆପଣଙ୍କର ମାନସିକ ଚାପ ଓ ଅସ୍ଥିରତାକୁ ଦୁଇଗୁଣା କରିପାରେ। ଅନେକ ଲୋକ ଅଜାଣତରେ ଫର୍ଣ୍ଣିଚର ଓ ସାଜସଜ୍ଜାକୁ ଭୁଲ ଭାବରେ ସଜାନ୍ତି ଏବଂ ସେହି ଭୁଲ ଦ୍ୱାରା ଅନେକ ନକାରାତ୍ମକ ଶକ୍ତି ଆକର୍ଷିତ ହୋଇଥାଏ। ଶଯ୍ୟା ସମ୍ମୁଖରେ ଦର୍ପଣ ଥିଲେ ମନର ଶାନ୍ତି ଭଙ୍ଗ ହୁଏ ଏବଂ ଚିନ୍ତା, ଟେନସନ୍ ଓ ନିଦ୍ରା ସମସ୍ୟା ଆପଣଙ୍କର ବଢ଼ିଯାଏ। ଶୟନ କକ୍ଷରେ ଅବ୍ୟବସ୍ଥା ମନକୁ ସଦା ଅସ୍ଥିର ରଖେ। ଏହା ସହ ଦକ୍ଷିଣ ପଶ୍ଚିମ ଦିଗରେ ଅତ୍ୟଧିକ ଭାରୀ ଜିନିଷ ଉତ୍ତେଜନା ଏବଂ ଅନାବଶ୍ୟକ ତର୍କ ସୃଷ୍ଟି କରିପାରେ। ସିମ୍ପଲ ଉପାୟ: ଶଯ୍ୟା ସମ୍ମୁଖରେ ଦର୍ପଣ ରଖନ୍ତୁ ନାହିଁ। ଶୟନ କକ୍ଷକୁ ସଫା, ଶାନ୍ତ ଓ ହାଲକା ରଙ୍ଗରେ ଆପଣ ରଖନ୍ତୁ। ଶୟନ କକ୍ଷରେ ଏକ ଛୋଟ ଗଛ ନିଦ୍ରା, ମାନସିକ ଶାନ୍ତି ବଢ଼ାଏ। ଶୟନ କକ୍ଷରେ ହାଲକା ଲାଇଟ୍ ଆପଣ ୟୁଜ୍ କରନ୍ତୁ। ଆପଣଙ୍କର ଶୟନ କକ୍ଷକୁ ଆଜି ହିଁ ଯାଞ୍ଚ କରନ୍ତୁ। ଚାପମୁକ୍ତ ଜୀବନ ପାଇଁ ଏଇ ଭିଡ଼ିଓଟିକୁ ସେଭ୍ କରନ୍ତୁ। ହରି ଓମ୍, ଓମ୍ ନମଃ ଶିବାୟ।